ଭାଇ ଉଠିଲ ଉଠିଲ ଗଲ ଟିକେ ହଳଦୀ ପତ୍ର ଦିଟା ମାର୍କେଟରୁ ନେଇ ଆସିବ। ଓହୋ ଟିକେ ରୁହ, ଅଫିସ କାମ କରୁଛି ପରା, କଣ ହବ ସେ ହଳଦୀ ପତ୍ର କହିଲ? ଆରେ କାଲି ପରା ଝିଅର ପ୍ରଥମ ପ୍ରଥମାଷ୍ଟମୀ, କଣ ଭୁଲିଗଲ? ଯାଅ ଯାଅ ଜଲ୍ଦି ଯାଅ, ସନ୍ଧ୍ୟା ହେଇଯିବ ପୁଣି ଆଉ ହଳଦୀ ପତ୍ର ମିଳିବନି। ମିଲୁ ମିଲୁ ଉଠିଲୁ କି? ସକାଳ ହେଲାଣି, ଆଜି ବା ପ୍ରଥମାଷ୍ଟମୀ, ଉଠ ଜଲ୍ଦି ପୂଜା ହବ, ଆଉ ତୋ ମନ ପସନ୍ଦର ଆଜି ହଳଦୀ ପତ୍ର ପିଠା ବି କରିଛି। ହଁ ହଁ ଯାଉଛି। ଏ ମମି ବି ନା ସକାଳୁ ସକାଳୁ ଗୋଟେ ସବୁବେଳେ ଉଠେଇ ଦଉଛି, କଣ ନା ପ୍ରଥମାଷ୍ଟମୀ ପୂଜା। ମନି ସେ ଆଣ ଜାଗାଟା ଟିକେ ଆଣିଦେଲୁ ରେ ମା। ମୁଁ ଦେଇପାରିବିନି ହେଲା, ଯା ତ ପୁଅକୁ କହ ସେ ଦେଇଦବ। ମୋ ପାଇଁ ତ ନୂଆ ଡ୍ରେସ୍ କରିନୁ, ତ ମୁଁ କାଇଁ ଦେବି? ଯାହା ପାଇଁ କରିଛୁ ସେ ଦବ। ଆରେ ସେମିତି କଣ କହୁଛୁ, ସେ ପା ତୋ ଭାଇ। ଭାଇ ନା ଗାଈ, ଭାଇ ହେଲେ କଣ ହେଲା? ହଁ କଣ ହେଲା, ଖାଲି ସେ ପ୍ରଥମ ଅଷ୍ଟମୀରେ ନୂଆ ଡ୍ରେସ୍ ପିନ୍ଧିବ, ଆଉ ମୁଁ ଖାଲି ଦେଖିବି। ଦେଖିବୁ ରହ, ଭାଇ ଚାକିରି କରୁ ତୋ ପାଇଁ କେତେ ନୂଆ ଡ୍ରେସ୍ ଆଣିଦବ। କଣ ରେ ମନି, ନୂଆ ଡ୍ରେସ୍ ହେଇନି ତୋର? ଓ ଲୋ ଲୋ ଦେଖ ଦେଖେ, ଡାଡି ମମି ତୋ ଠାରୁ ଅଧିକ ଭଲ ବେଶୀ ମତେ ପାଆନ୍ତି। ଏରେ ମିଲୁ, କାହିଁକି ରେ ତା ସାଙ୍ଗେ ଲାଗୁଛୁ? ଶୁଣ, ଆଜି ମୋ ପୁଅକୁ କିଛି କୁହନି, ଆଜି ପରା ପ୍ରଥମାଷ୍ଟମୀ। ଗଲୁ ଗଲୁ ଯା ବାପା, ଜଲ୍ଦି ଗାଧେଇକି ଆସେ, ପୂଜା ହବ। ହଁ ହଁ ଯାଉଛି ଯାଉଛି। ମମି କଣ ସବୁ ଖାଇବା ବନେଇଛୁ ମ? ସବୁ ମୋ ପସନ୍ଦର, ଆଉ ମନି ପସନ୍ଦର କିଛି ବି ବନେଇନୁ। ମଜା ଆସିଗଲା, ମଜା ଆସିଗଲା। ମମି କହିଦେ ତାକୁ, ସେ ନା ଜମା ମୋ ସାଙ୍ଗେ ଲାଗିବ ବୋଲି ମତେ ଚିଡେଇବନି, ନହେଲେ ତା ମୁହଁ ତ ମାରିକି ଫଟେଇବି ଫଟେଇବି, ତା ସହିତ କେବେ ବି କଥା ହେବିନି। ଆଲୋ ମା, ତୁ କାହିଁକି ଚିଡୁଛୁ? ଭାଇ ତ ଆଉ ଅଳ୍ପ ଦିନ ପରେ ଚାକିରି ପାଇଁ ବାହାରକୁ ପଳେଇବ, ଆଉ କିଏ ଥିବ ଯେ ତୋ ସହିତ ଏତେ ଲାଗିବ? ହେ ଭଗବାନ, ଡେରିରେ ହଉ ନା କାହିଁକି ତୁମେ ମୋ କଥା ଶୁଣିଲ, ଯାଉ ବହୁତ ବଢିଆ ହବ, ମୁଁ ନା ଏଠି ମମି ପୁରା ରାଜ କରିବି। ହାଏ ହାଏ କେବେ ଯିବ ସେ? ତୁ ବି କୋଉ ରହିବୁ ଯେ, ତୁ ବି ତ ବାହା ହେଇକି ଶାଶୁଘରକୁ ଯିବୁ, ଆଉ ଅଳ୍ପ ଦିନ ରହିଲା, ଯିବୁ ନା? ଡାଡି ଦେଖିଲ ଭାଇକି କେମିତି ହଉଛି ସେ? ସତ କଥା କହୁଛି ଲୋ ମା, ତମେ ଦି ଜଣ ପଳେଇଲା ପରେ ଘରଟା ପୁରା ଫାଙ୍କା ଫାଙ୍କା ଲାଗିବ, ଆମେ ଖାଲି ଦି ଜଣ ବୁଢା ବୁଢ଼ୀ ଏଠି ରହିଯିବୁ ଆଉ। ଏଇ କଣ ଭାବୁଛ ତମେ, ସେତେବେଳଠୁ ଯାଇନ ହଳଦୀ ପତ୍ର ଆଣିବାକୁ? ହଁ ଯାଉଛି। ତମେ କାନ୍ଦୁଛ? ନା ନା, କାଲି ପ୍ରଥମାଷ୍ଟମୀ ନା, ଘର କଥା ଟିକେ ମନେ ପଡ଼ିଗଲା, ଘରେ ଥିଲେ ମୋ ମମି ମୋ ପାଇଁ କେତେ କଣ ବନେଇଥାନ୍ତା, ହେଲେ କଣ କରିବି, ଅଫିସ କାମ ପାଇଁ ଘରକୁ ବି ଟିକେ ଯାଇପାରୁନି। ଓ ଏଇ କଥା, ତମେ ସିନା କାମ ପାଇଁକି ଘରକୁ ଯାଇପାରିବନି, ହେଲେ ଡାଡି ମମି ସେ ତ ଆମ ପାଖକୁ ଆସିପାରିବେ ନା? ମାନେ ଏଇ ଯାଅ ଯାଅ ଗଲ ଦେଖିବ କିଏ ଆସିଲା। ଦେଖୁଛି। ଆରେ ଡାଡି ମମି, ତମେ କେତେବେଳେ ଆସିଲ? ବହୁ ପରା ଟିକେଟ ପଠେଇଥିଲା, ତୋର ଆଉ ମୋ ଗେଲି ନାତୁଣୀର ପ୍ରଥମ ପ୍ରଥମାଷ୍ଟମୀ, ତମ ଦୁଇ ଜଣଙ୍କୁ ଦେଖିବା ପାଇଁ ପଳେଇ ଆସିଲି ଆଉ। ଏଇ ଏ ବାପା ଟିକେ ଦେଖିଲୁ, ଏଇଟା ତୋର ପସନ୍ଦ ହଉଛି ଟି? ଆରେ ବା ବଢିଆ ସାର୍ଟଟେ ତ ହେଇଛି, ଏଥର ଖୁସି ତ? ହଁ ବହୁତ ଖୁସି, ଏଥର ପ୍ରଥମାଷ୍ଟମୀ ମୁଁ କେବେ ବି ଭୁଲିବିନି। ସତରେ ତମେ ମୋ ମନ କଥା ବୁଝିପାରିଲ, ସେଥିପାଇଁ ମେନି ମେନି ଥ୍ୟାଙ୍କ୍ସ, ଲଭ୍ ୟୁ। ହେ ଯାଅ ମୋ, ଥ୍ୟାଙ୍କ୍ସ କ'ଣ ଯେ, ଏଇ ନିଅ ମମି ଆଣିଛନ୍ତି ତମ ମନ ପସନ୍ଦର ହଳଦୀ ପତ୍ର ପିଠା। ଆରେ ବା, ଆମ ସଂସ୍କୃତି ଆମ ପରମ୍ପରା, ଆମ ଓଡ଼ିଆ ଘରର ପର୍ବପର୍ବାଣି ବି ଭାରି ନିଆରା, ଏଥର ପ୍ରଥମାଷ୍ଟମୀ ବି 91.9 ସାର୍ଥକ FM ସହିତ ଚମିଲା।